এইটা হচ্ছে আমার ସେ ସ୍ପେଶାଲ୍ ମିକ୍ସଚର୍ ଯେଉଁଠୁ ରସଗୋଲାଟା ତିଆରି ହେବ। ଆଜିର ମେସିନ୍ ତିଆରି ରସଗୋଲା ଆପଣ ଆସିକି ଏଇଠି ସବୁ ନେଇପାରିବେ। ହ୍ୟାଲୋ ଗାଇଜ୍, ୱେଲକମ୍ ଟୁ ଆୱାର ୟୁଟ୍ୟୁବ୍ ଚ୍ୟାନେଲ୍। ତ ଆଜି ଆମେ ଆସି ପହଞ୍ଚି ଯାଇଛୁ ଭୁବନେଶ୍ୱର ସ୍ଥିତ ପାହାଳରେ, ଯେଉଁଟାକି ରସଗୋଲା ପାଇଁ ଫେମସ୍। ଆପଣ ଦେଖିପାରୁଥିବେ ଆମେ ଆସିଛୁ ପହଞ୍ଚିଛୁ, ସେଇଟା ହେଉଛି ଦେଖିପାରୁଥିବେ ଆପଣ ପାଲ ମନ୍ତ୍ରା ପାଖରେ। ଆଉ ଏଇଟା ଯେଉଁ NHଟା ଯାଇଛି, ଏଇଟା ହେଉଛି ଭୁବନେଶ୍ୱରରୁ କଟକ ଆଡ଼କୁ ଏଇ NHଟା ଯାଇଛି। ଦେଖିପାରୁଥିବେ ଭୁବନେଶ୍ୱରରୁ ସିଧା ଏପଟେ ଯିବେ କଟକ। ଆଉ ଏଇ କଟକ ଗଲା ପଟେ ବାଁ ପଟେ ଏଇ ଜାଗାଟା ପଡ଼ିବ ପାହାଳ। ଏଠି ଦେଖିପାରୁଥିବେ ଆମେ ଯେଉଁଠୁ ରସଗୋଲାଟା ଖାଇବା, ସେ ୟାମା ସୋରୁମ୍ ଆଉ ପାଲ ମନ୍ତ୍ରା ତା ମଝିରେ ପଡ଼ିବ ଏଇଟା ପ୍ରଧାନ ରସଗୋଲା। ଚାଲନ୍ତୁ ଆମେ ଯିବା ଟିକେ ଦୋକାନ ଭିତରକୁ, ଦେଖିବା କ'ଣ କେମିତି ସବୁ ବନାବନି ହେଉଛି। ଏଠି ସବୁ ରସଗୋଲା ଥୁଆ ହେଇଛି, ବିଭିନ୍ନ ପ୍ରକାରର ରସଗୋଲା ଏଠି ସବୁ ରଖାହେଇଛି। ଛେନାପୋଡ଼ ରଖାହେଇଛି ଏଠି ଦେଖିପାରୁଥିବେ, ଆଉ ଛେନା ଗଜା ରସଗୋଲା ସବୁ ମେସିନ୍ ତିଆରି ରସଗୋଲା, ଆଉ କିଛି ଅଳ୍ପ ଟିକେ ହାତ ତିଆରି ରସଗୋଲା ରହିବ। ତ ପ୍ରଥମେ ରସଗୋଲା ତିଆରି ହେବା ପୂର୍ବରୁ ଫାଷ୍ଟ ଏଠି ଗାଡ଼ିରେ ଆସି ଛେନାଟା ପହଞ୍ଚିଗଲା, ଦେଖିଲେ କି ଭାଇ ଟିକେ ଭାଇ, ହଁ ଚାଲନ୍ତୁ। ଏଇଠି ଆମେ ଦେଖିପାରୁଥିବେ ସବୁ ଛେନା ଆସି ପହଞ୍ଚି ଯାଇଛି ଗାଡ଼ିରେ। ଇଏ ସବୁ ଭୁବନେଶ୍ୱର କଟକ ଭିତରୁ ହିଁ ସବୁ ଛେନା କଲେକ୍ଟ କରାଇକି ଆସୁଛି। ଏଇଥିରୁ ହିଁ ରସଗୋଲାଟା ତିଆରି ହେବ। ତ ଏଇଟା ଆପଣ ଦେଖିପାରୁଥିବେ, ହେଉଛି ପାହାଳ। ଏଇଟା ଭୁବନେଶ୍ୱରରୁ କଟକ ମଝିରେ ପଡ଼ିବ। ଆମେ ଆପଣଙ୍କୁ ଫାଷ୍ଟରୁ ହିଁ ଭିଡ଼ିଓ ଆଗରୁ କହିଦେଇଥିଲୁ। ଲୋକେସନ୍ ପାଇଁ ଆପଣ ବ୍ୟସ୍ତ ହୁଅନ୍ତୁନି, ଆମେ ଡେସ୍କ୍ରିପ୍ସନ୍ରେ ଗୁଗୁଲ୍ ମ୍ୟାପ୍ର ଲିଙ୍କ୍ଟା ଦେଇଦେବୁ। ଏ ହେଉଛି ପାହାଳର ମିଠା ଦୋକାନ ସବୁ। ବର୍ଷ ଧରି ଏଠି ମିଠା ରସଗୋଲା ପାଇଁ ଏ ଜାଗାଟା ପୁରା ଫେମସ୍ ପୁରା ହେଇ ଆସୁଛି, ଆଗକୁ ରହିବ ବି। ଭିତରୁ ଯିବା ଟିକେ ଚାଲନ୍ତୁ, ଦେଖିବା ମିଠାଟା କେମିତି ବନା ହେଉଛି। ତ ଏଇଟା ହେଲା ଆମର ସ୍ପେଶାଲ୍ ଇନଗ୍ରେଡ଼ିଏଣ୍ଟ, ଯେଉଁଟା ଭାଇ ଆମକୁ କହିବେନି କେମିତି ବନେଇଛନ୍ତି। ଛେନା ଏଥିରେ ରହିଛି ନିଶ୍ଚିତ। ଆଉ ବର୍ତ୍ତମାନ ତ ସବୁ ମେସିନ୍ ଯୁଗ ହେଇଗଲାଣି, ସେଥିପାଇଁ ଆମର ରସଗୋଲା ବି ଆଉ ବେଶୀ ହାତରେ ତିଆରି ହେଉନି, ଏବେ ମେସିନ୍ରେ ହିଁ ସବୁ ରସଗୋଲା ତିଆରି ହେଉଛି। ଏଇଠି ରହିଛି ତା'ର ମିକ୍ସଚର୍ଟା, ଏଇଟା ପଡ଼ିବ ହେଉଛି ଆମର ମେସିନ୍ରେ ହିଁ ପଡ଼ିଛି। ଦେଖନ୍ତୁ ଏଇଠି ଦେଖନ୍ତୁ ପଡ଼ିକି ଏପଟେ ତା'ର କ'ଣ ଗୋଟେ ପିସ୍ ହେଇକି ବାହାରୁଛି, ଆଉ ରସଗୋଲାଟା ଏଇଠି ଗୋଲ ହେଇକି ତାକୁ ଗୋଲାଟା ହେଉଛି, ଗୋଟେ ପିସ୍ ବାହାରୁଛି ଏଇଠି। ତ ଏଇଠି ଯେଉଁ ମେସିନ୍ରେ ଯେଉଁ ରସଗୋଲାଟା ଏଠି ତିଆରି ହେଉଛି, ଏଠି ଦେଖିପାରୁଥିବେ ଗୋଟେ ପିସ୍ ସେପଟୁ କଟୁଛି, ଆଉ ଏଠି ତାକୁ ଗୋଳାଟା ତିଆରି ହେଇକି ଏଇ ବାଟେ ଆମର ଆସିକିନା ପଡ଼ିଗଲା ସବୁ ପ୍ଲେଟ୍ରେ। ଏସବୁ ରସଗୋଲାର ପିସ୍ ଗୁଡ଼ା ଏଠି କଲେକ୍ଟ ହେବ। ଯେଉଁ ହିସାବରେ ସାଇଜ୍ କୁହାଇଥିବ ସେଇ ହିସାବରେ ସବୁ ସାଇଜ୍ ହେଇକି ଏଇପଟେ ଆମର ରସଗୋଲାଟା ବାହାରିବ। ଏସବୁ ଗୋଟେ ପିସ୍ ଏଠି ପଡ଼ିଲା। ଆଉ ଘଣ୍ଟାକୁ ପାଖାପାଖି 700ରୁ 800 ପିସ୍ ତ ବାହାରି ଯାଉଛି। ତ ଏଇଠି ସବୁ ରସଗୋଲା ବାହାରିଗଲା, ବର୍ତ୍ତମାନ ପୁରା ତିଆରି ହେଇଗଲା ରସଗୋଲା। ଏଇଠି ଆପଣ ଦେଖିପାରୁଥିବେ କଡ଼େଇଟା ଥୁଆ ହେଇଛି, କଡ଼େଇରେ ଏଇଠି ତେଲଟା ଗରମ ହେଉଛି। ତେଲରେ ଫାଷ୍ଟ ହେଲା ରସଗୋଲାଟା ଯେଉଁ ଆମର ତିଆରି ହେଲା ମେସିନ୍ରେ, ସେଇଟାକୁ ବର୍ତ୍ତମାନ ଏଇ ତେଲରେ ପକେଇକି ଛଣା ହେବ। ତେଲ ଏଠି ଆପଣ ଦେଖିପାରୁଥିବେ। ତାପରେ କଥା ଦେଖନ୍ତୁ, ଏଇଠି କିଛିଟା ଅଛି ହାତରେ ବି ରସଗୋଲା ତିଆରି ହେଉଛି। ସବୁ ତ ମେସିନ୍ରେ ହେଇପାରୁନି, ଯେଉଁଟା ବେଶୀ ଛୋଟ ସାଇଜ୍ ହେଇଯାଉଛି, ସେଗୁଡ଼ାକୁ ଟିକେ ହାତରେ ତିଆରି କରାହେଉଛି।
रसगोला एठी आपण प्रधान बाबू पाखु आसिए बहुत हाथ तैयारी मेसीन तैयारी दी प्रकार रसगोला एठी पाइबे आ बढ़िया टेस्ट। कथाटा हूँ जिनस सेम आप हाथ में तैयारी कले रसगोलाटा टे धीरे धीरे करेंगे मेसीन कले टे जल्दी जल्दी हम एत कष्ट हेनी ना जिनस सब सेम। ये आम देखिपे सब रसगोला ये हाथ में तैयारी होती गोला बनई धीरे तो ये आप देखिपे गोला गुड़ा सब तैयारी होगा कड़े पड़ना तो तेल में छणा हे ये देखते चुलीटा बस चुली कड़े के पूरा नेचुराल तैयारी कड़े भलसे 10 ରୁ 15 मिनट गोला गुड़ा पूरा छणा हे छणा है ये आप देख गोटे कड़े ये सीराटा बस से रसगोला गोला गुड़ा सब होगला छणा होगला सी आसिक सब सीरारे पड़ो सीरारे पड़की ये जमी गरम होती गरम हम से पूरा रसगोलाटा बढ़िया होगी बाहरी आसपर सब होगला ये आप देखते रसगोलाटा सब थुआई ये सब कुंडरे सीरा रखाई थुआई विभिन्न विभिन्न रेट्र पाइबे ये आप छेना गजा पाइबे छेना गजा रसगोला 10 टंका 15 टंका 20 टंका 5 टंका विभिन्न विभिन्न प्राइस हिसाब से जिनस आप पाइबे। तापर पछपटे आप देखिपारे ये छेनापोड़ थुआई छेनापोड़ ये किलो 250 टंका पूरा प्योर बढ़िया छेनापोड़ आप पाइबे पूरा नेचुराल जिनस किसी एपट सेपट नहीं। तापर ये छेना गजा बर्तमान थुआईगला आप छुट्टी समय निश्चित पहाड़ विजिट करूँ आठी रसगोलार पूरा मजा उठातु ये खाली रसगोला नहीं ता सहित छेनापोड़ भी हम क्षीर गजा विभिन्न विभिन्न खाइबार ये पूरा आप परिवार सहित आसतु मजा उठातु आउ लोकेशन आप जमा भी व्यस्त हूँ आम डिस्क्रिप्शन में गूगल मैप्र लिंकटा देदेबू जगटा तो आप जानीपारे भुवनेश्वर कटक जावा NH5 बाँ पटे जस्ट हंसपाल छक क्रॉस करेंगे पाल मंत्रा और यामा शोरूम मझे ये सब पड़ो। तो थैंक यू आम चैनल को एत समय देखापी आम चैनल को टिके लाइक शेयर एंड सब्सक्राइब कर दिंतु जहाँद्वारा कि आम आगू आमती भल भल वीडियो बन पारू।